ଆଜି ଚିକେନ୍ର ଏ ରେସିପିଟି ଦେଖିଲା ପରେ ଆପଣଙ୍କ ପାଟିରୁ ଲାଳ ବହିଯିବ ଚାଲନ୍ତୁ ତାହେଲେ ଆଜି ବହୁତ ସହଜ ଉପାୟରେ ଚିକେନ୍ ଡ୍ରାଏ ରୋଷ୍ଟ ବନେଇବା ଆଶା କରୁଛି ଆପଣଙ୍କ ରେସିପିଟି ଭଲ ଲାଗିବ ଭଲ ଲାଗିଲେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଲାଇକ୍ କରିବେ ଚାଲନ୍ତୁ ତାହେଲେ ସେଥିପାଇଁ ଦେଖନ୍ତୁ ମୁଁ ନେଇଛି ହାଫ୍ କେଜି ଚିକେନ ନେଇଛି ଏବେ ଏଥିରେ ଆମେ ଗୋଟେ ବଡ଼ ସ୍ପୁନ୍ ଅଦା ଏବଂ ରସୁଣର ପେଷ୍ଟକୁ ମିଶାଇବା ଏବଂ ସେଥିରେ ମୁଁ ନେଉଛି ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏହାକୁ ଭଲ ଭାବରେ ମିଶାଇ ମ୍ୟାରିନେଟ୍ କରି ଦଶ ମିନିଟ୍ ପାଇଁ ରଖିଦେବା ଚିକେନର ଆଇଟମ୍ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥାଏ ଯେଉଁମାନେ ନନ୍ଭେଜ ଖାଇଥାନ୍ତି তো দেখুন এখন গোটে সিক্রেট মশলা এবার আমি প্রস্তুত করা সেপাকে গোটে স্পুন জিরা নেছি এবং কোড়িয়ে পঁচিশটি নেই গোলমরিচ এবার এতেছি গোটে স্পুন গোটা ধনিয়া এবং গোটে বড় স্পুন কাশ্মীরি চিলি পাউডর দেছি এবং এখন ভালোভাবে শুখিলা প্রথমে গ্রাইন্ডিং করে এমে মিশাই বা ସାତରୁ ଆଠଟି ମୁଁ ଦେଉଛି ଦେଖନ୍ତୁ ରସୁଣ ଯେଉଁଗୁଡ଼ିକୁ ମୋର ଚୋପା ଛଡ଼େଇ ନେଇ ଚାପା ଅଛି କିନ୍ତୁ ରସୁଣଟି ଆପଣ ଦେଖିପାରୁଥିବେ ବହୁତ ବଡ଼ ବଡ଼ ସାଇଜ୍ର ଅଛି ତ ଆପଣ ଛୋଟ ସାଇଜ୍ର ଥିଲେ ଏହାର ଡବଲ୍ ନେବେ ପନ୍ଦରଟି ପାଖାପାଖି ଏବଂ ଏହାକୁ ବିନା ପାଣିରେ ସେମିତି ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଏଇ ମସଲାଟା ହେଉଛି ଆମର ମେନ୍ ଇନଗ୍ରେଡ଼ିଏଣ୍ଟ ଏଇଟା ଦେଲେ ହିଁ ଯାଇ ଆଜିର ଡିଫରେଣ୍ଟ ଟେଷ୍ଟ ପାଇବେ ଚିକେନର ଏବେ ଗୋଟେ ପ୍ୟାନ୍ ବସେଇ ମୁଁ ସେଥିରେ ତେଲ ଦେଉଛି তেল বহুত অল্প নিয়েছি দেখিপারে এতে গোটা গরম মসলা কবা এবার দেখুন গোটে দে তেজপত্র এবং দুইটি বড় পিজু কাটিক প্রথমে গোল্ডেন ব্রাউন হেলা পর্যন্ত ভাজ আপনার চাইলে পেঁয়াজ টিকি লুণ পকাই পেঁয়াজ জলদি ভাজি হয়ে থাকে পেঁয়াজ মোটাল এবে এতে মেরিনেট করে রকি চিকেন মিশাই দৌচি এবং ইয়াকু এবে কষি নজির এই রেসিপিটি বহুতই ইউনিক রয়েছে দেখবে ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ରୁଟି ଏବଂ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ ଏଥିରେ ଆମେ କିଛି ବେଶି ମସଲା ଦେଉନାହିଁ ଦେଖିପାରୁଥିବେ ଆପଣ କେତେ ଅଳ୍ପ ମସଲା ହିଁ ଦେଲି ଅଳ୍ପ ତେଲ ଦେଇଛି ଆଜିର ଏଇ ଭିଡ଼ିଓଟି ଯଦି ପସନ୍ଦ ଆସିବ ପ୍ଲିଜ୍ ଦୟାକରି ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଦେଖନ୍ତୁ ଚିକେନ୍ ଏବେ ପ୍ରାୟ ପାଞ୍ଚରୁ ସାତ ମିନିଟ୍ ଢାଙ୍କିକି ରଖିଲା ପରେ ଚିକେନ୍ ପୁରା ହୋଇଗଲାଣି ଦେଖଉଛି ଦେଖନ୍ତୁ କେମିତି ଚିକେନଟା ପୁରା ଛିଡ଼ିଯାଉଛି ଏବେ ଟାଇମ୍ ଆମର ସେଇ ଯେଉଁ ମସଲା ବନେଇକି ରଖିଥିଲେ ସେଇଟା ଏବେ ମିଶେଇବା ମସଲାର ପୁରା ଦୁଇ ସ୍ପୁନ୍ ଦେଉଛି ଦୁଇ ସ୍ପୁନ ଦେଇ ଭଲ ଭାବରେ ଆକୁ ଚିକେନ୍ ସହିତ ଏବେ କଷି ନେବା ଏଇ କଷିବାଟା ଆମେ ଏଇଟା ପୁଣି ପାଞ୍ଚରୁ ସାତ ମିନିଟ୍ କରିବା যেতে কষি সেত টেস্টটা বড় এই সময় আপনার চাহিলে অল্প টিকি পা পেঁপ পাঁড় বিলকুলি ব্যবহার করে না পুরা শুখিলা আমার ড্রাই আইটম যেহেতু পুরা শুখিলা হি অল্প তেল দিয়ে প্রায় পি চিকেনে রু তেল দেখ তেল তেল দেখছি ଏବେ ଏଥିରେ ଆମେ ଦେବା ଭୃସୁଙ୍ଗପ୍ର ଚିକେନରେ ପୁଣି ଭୃଷୁଙ୍ଗପ୍ର ବହୁତ ଲୋକ ଏଇଟା ଭାବିଥାନ୍ତି କିନ୍ତୁ ଆପଣ ଭୃଶୃଙ୍ଗ ପତ୍ର ପକାନ୍ତୁ ଏତେ ଟେଷ୍ଟ ଲାଗିବ ସୁଆଦିଆ ଚିକେନ୍ ଥରେ ନିଶ୍ଚୟ ଟ୍ରାଏ କରିବି ଏମିତି କରିକି ଏବେ ଏଥିରେ କିଛି କଟା ଧନିଆ ପତ୍ର ଦେଇଦେବା ଏବେ ଆମର ଏଇଟା ଚିକେନ୍ ପୁରା ପ୍ରସ୍ତୁତି ହୋଇଗଲାଣି ଏଥିରେ ମୁଁ ଗୋଟେ ସ୍ପୁନ୍ରୁ ଦୁଇ ସ୍ପୁନ ପାଖାପାଖି ହେବ ଲେମ୍ବୁ ରସକୁ ଦେଉଛି